କଟକ ନଗର ଧବଳ ଟଗର, ଏଟା ସମସ୍ତେ ଆମେ ବର୍ଣ୍ଣବୋଧ ବହିରେ ପଢିଥିଲେ। ପ୍ରଥମ ଶ୍ରେଣୀ ଯେତେବେଳେ ଜିରୋ କ୍ଲାସରେ ଆମେ ପଢୁଥିଲେ, ଏଗୁଡ଼ା ଜାଣିଥିଲେ। ହଜାର ବର୍ଷର ଇତିହାସ କଟକ ପଛରେ। ସେଠି ଭାଇଚାରାର ସହର ସମସ୍ତେ କହନ୍ତି। ଏ କଟକ ଆଜି କ'ଣ କରୁଛି? ଜଳୁଛି ଆଜ୍ଞା। କଟକରେ ଆଜି ନିଆଁ ହୁତୁ ହୁତୁ ହେଇ ଜଳୁଛି। କଟକ ଆଜି ଅଶାନ୍ତି ହେଇଛି। ନବୀନ ବାବୁଙ୍କର 24 ବର୍ଷ ଶାସନ ଭିତରେ ବା କଂଗ୍ରେସର ଶାସନ ଭିତରେ ମଧ୍ୟ ଯାହା ହେଇନଥିଲା, ତମେ ଆଜି ରେକର୍ଡ କରିଦେଲ। ତମେ ଆଜି ରେକର୍ଡ କରିକି ଦେଖେଇଦେଲ ଯେ ଆମେ ଅସମ୍ଭବକୁ ସମ୍ଭବ କରିଦେଇପାରୁ। ବା ବା, ତମକୁ ବାହା ବାହା ଦେବା ଦରକାର। କାହିଁକି ନା ତମେ ଗୋଟେ ରେକର୍ଡ କରିଦେଲ, ସେଠି ଅଶାନ୍ତି କରିଦେଲ। ଆଜି କର୍ଫ୍ୟୁ ଲାଗିଛି, ଆଜି ଇଣ୍ଟରନେଟ ସେବା ବାଧାପ୍ରାପ୍ତ, ସେଠି ଲୋକମାନେ ଯୋଗାଯୋଗ କରିପାରୁନାହାନ୍ତି, ପୋଲିସର ଫ୍ଲାଗ ମାର୍ଚ୍ଚ ଚାଲିଛି। ଆମେ ଜାଣିଥିଲେ ଭଦ୍ରକରେ ଦିନେ ଏଭଳି ସ୍ଥିତି ହେଇଥିଲା, ପୁଣି କଟକକୁ ଆସିବ। ଆମେ ଭୁବନେଶ୍ୱରରେ ରହୁଥିବା ଲୋକ ଆଶଙ୍କା ଆଉ ଆତଙ୍କ ଭିତରେ ରହିଲୁଣି। ଇଏ କଟକର ନିଆଁ ଭୁବନେଶ୍ୱରକୁ ଡେଇଁବନି ତ? ତମେ ତାକୁ ଶାସନ କରିବାରେ, ତମର ଶାସନର ଡୋରି ଧରିଥିବା ଲୋକର ଏହା ବ୍ୟର୍ଥତା ନୁହଁ କି? ଶାସନରେ ଡୋରି ଧରିଥିବା ଲୋକ ଏହା ତାକୁ ସମ୍ଭାଳି ପାରିଲା ନାହିଁ, ଏହା ତାର ଅକ୍ଷମତା ନୁହଁ କି? ଏହା ତାର କ'ଣ ନା ସାମ୍ନା କରିପାରିଲା ନାହିଁ ଏବଂ ଏତେ ଜିନିଷ ଆଡ଼େଇ ଆଡ଼େଇ ଦେଇ ହେଇଥାନ୍ତା। ସେଠି ଏତେ ସୁନ୍ଦର ଭାବରେ ଭାଇଚାରାର ସହର, ସାହି ସାହି ମୁରବୀମାନଙ୍କ ଭିତରେ, ସେ ହିନ୍ଦୁ କହନ୍ତୁ, ମୁସଲମାନ, ସମସ୍ତଙ୍କ ଭିତରେ ଏତେ ପ୍ରିୟା ପ୍ରୀତି। ତାଙ୍କର ଇଦ୍ ହେଲେ ସେ ଆଙ୍କୁ ଡାକନ୍ତି, ଆଙ୍କର ଦୁର୍ଗା ପୂଜାରେ ମଧ୍ୟ ତାଙ୍କେ ସେମାନେ ଆସି ବସନ୍ତି। ଆଙ୍କର ପର୍ବ, ତାଙ୍କ ପର୍ବାଣୀ ସମସ୍ତେ ମିଳିମିଶି ପାଳନ କରନ୍ତି। କିନ୍ତୁ ଆଜି ହେଇଛି କ'ଣ? କଟକର ବିଧାୟିକା କ'ଣ କହୁଛନ୍ତି? କଟକର ଅନ୍ୟାନ୍ୟ ଜନସାଧାରଣ କ'ଣ କହୁଛନ୍ତି? ପୋଲିସର ବଡ଼ ବଡ଼ ମୁଣ୍ଡିଆ ଡିଜି କ'ଣ କ'ଣ କହୁଛନ୍ତି? ପୋଲିସ କମିଶନର କ'ଣ କହୁଛନ୍ତି? ଯେତେ କହିଲେ ମଧ୍ୟ ହିଂସା ପ୍ରଣୋଦିତ ତରବାରର କେତେବେଳେ ଜୟ ହେଇନାହିଁ। ମଣିଷର ହୃଦୟକୁ ଜୟ କରିବାର ସମୟ ଏଠି। ଆମେ ସମସ୍ତଙ୍କୁ ନିବେଦନ କରିବୁ ଶାନ୍ତି ରକ୍ଷା କରିବା ପାଇଁ, ଶାନ୍ତି ଭଙ୍ଗ କରନ୍ତୁ ନାହିଁ। ପୋଲିସ ତାର କାମ କରିବ, ଆପଣମାନେ ଆପଣମାନଙ୍କର କାର୍ଯ୍ୟ କରିବେ। ଏଭଳି କିଛି ବାର୍ତ୍ତା ଆପଣ କରନ୍ତୁ ନାହିଁ, ଏଭଳି କିଛି ମନ୍ତବ୍ୟ ଆପଣ ଦିଅନ୍ତୁ ନାହିଁ, ଯାହା ଭାଇଚାରାକୁ ନଷ୍ଟ କରିଦେବ। ପୁଣି ତାକୁ ନଷ୍ଟ କରିବା ପାଇଁ ଗୋଟିଏ ମିନିଟ୍ ଲାଗିବନି। ତିଆରି କରାଯାଇଛି ହଜାର ହଜାର ବର୍ଷର ତ୍ୟାଗ, ଶ୍ରମ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ପରସ୍ପରର ପ୍ରୀତି ଉପରେ ଆଉ କୁଠାରଘାତ ନ ହଉ। ସମସ୍ତେ ମିଳିମିଶି ଏହାକୁ ସମାଧାନ କରି ଶାନ୍ତି ଫେରେଇ ଆଣନ୍ତୁ। ସାଧାରଣ ଜୀବନ ଲୋକଙ୍କର ବ୍ୟାହତ ହେଉଛି, ତାହା ପୁଣି ଠିକ ବାଟକୁ ଆସୁ ଏବଂ ଲୋକମାନେ ତାଙ୍କର ନିତ୍ୟ ନୈମିତିକ କାର୍ଯ୍ୟ ଯେମିତି ସୁଚାରୁ ରୂପେ କରୁଥିଲେ, କରନ୍ତୁ। ଏହା ହିଁ ଆମର କାମନା। ଅନୁସନ୍ଧାନ ଜନବିଚାର ତରଫରୁ ଆମେ କଟକ ନଗରର, କଟକ ପାଖଆଖ ଏବଂ 42 ମୌଜା, କଟକ ସଦର ସବୁର ଜନସାଧାରଣମାନଙ୍କୁ ବିନମ୍ର ନିବେଦନ କରିବୁ, ଶାନ୍ତି ଫେରେଇ ଆଣିବା ପାଇଁ ସମସ୍ତେ ପ୍ରୟାସ କରନ୍ତୁ। ସମସ୍ତେ ମନ ଖୋଲି ଆପଣ ପରସ୍ପରକୁ ନିଜର ବୋଲି ଭାବନ୍ତୁ। ଦ୍ୱେଷ, ହିଂସା ଆଉ ରାଗ, କ୍ରୋଧ ଏବଂ ପ୍ରତିହିଂସା, ଏହାର ସ୍ଥାନ ନଥାଏ। ଭଲ ପାଇବା ଭିତରେ ତାକୁ ଘୋଡ଼େଇ ଦିଆଯାଉ। ଲୋକମାନେ ସମସ୍ତେ ଖରାପ ନୁହନ୍ତି। କିଛି ଅପରାଧିକ ତତ୍ତ୍ୱଙ୍କ ପାଇଁ ଆପଣ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଆମର ଆପଣମାନଙ୍କୁ ନିବେଦନ ହେବ, ଆପଣ କୋଉଠି ପ୍ରଭାବିତ ହୁଅନ୍ତୁ ନାହିଁ, ରିଉମରରେ ପ୍ରଭାବିତ ହୁଅନ୍ତୁ ନାହିଁ। ସବୁ ଜିନିଷ ଆମେ ଆପଣଙ୍କର, ଆପଣ ଆମର, ଏ ଭାବରେ ରହନ୍ତୁ। ତେଣୁ ଆପଣ ପୁଣି ସେଇ ଅବସ୍ଥାକୁ ଫେରି ଆସୁ। କଟକର ଯୋଉ ଆଜି ଅଶାନ୍ତ ହେଇଛି, ପୁଣି ଶାନ୍ତ ଅବସ୍ଥାକୁ ଫେରି ଆସୁ। ଶାନ୍ତି ମୈତ୍ରୀର ସବୁବେଳେ ଜୟ ହେଇଛି ଏବଂ ଆପଣମାନେ ମଧ୍ୟ ତାହାକୁ ବଜାୟ ରଖିବା ପାଇଁ ଆମର ନିବେଦନ।